ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାରେ ଓଡ଼ିଆ ଫିଲ୍ମ ଚାଲୁନି, ଏଥିପାଇଁ କିଏ ଦାୟୀ କହିଲେ? ଏଥିପାଇଁ ଆମର କିଛି ୟୁଟ୍ୟୁବର ଆଉ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଚ୍ୟାନେଲ୍, ଯିଏକି ଓଡ଼ିଶାରେ ଓଡ଼ିଆ ଫିଲ୍ମଟାକୁ ଉପରକୁ ନେବା ପରିବର୍ତ୍ତେ ସେ ଡାଉନକୁ ନେଉଛନ୍ତି। କିଛି ପ୍ରଡ୍ୟୁସର, କିଛି ହିରୋ, କିଛି ହିରୋଇନ୍, କିଛି ଆକ୍ଟରଙ୍କର ତାଙ୍କର ଚରିତ୍ରକୁ ସଂହାର କରି ଚାଲିଛନ୍ତି। ଆପଣ କୁହନ୍ତୁ, ଫିଲ୍ମ ଲାଇନ୍ଟା କେମିତି ବଞ୍ଚିବ? ଆପଣ ତ ଡେଲି କହିଲେ କପି ଫିଲ୍ମ, ଏ ଫିଲ୍ମ, ସେ ଫିଲ୍ମ, ସେ ଫିଲ୍ମ। ଥରେ ଗୋଟେ ଫିଲ୍ମ କରନ୍ତୁ ନା। ଯିଏ ଗୋଟେ ପ୍ରଡ୍ୟୁସର ଗୋଟେ ଫିଲ୍ମ କରୁଛି, କେତେ ପଇସା ଖର୍ଚ୍ଚ କରୁଛି। ଗୋଟେ ଫିଲ୍ମରେ ନିହାତି 100 ଜଣ ଆଟାଚ୍ ରହୁଛନ୍ତି। ସେ ତାଙ୍କ କର୍ମ କରିଚାଲିଛନ୍ତି। କର୍ମ କଲେ ସିନା କିଛି ଫଳ ଆଶା କରାଯିବ। ସେ ତାଙ୍କ କର୍ମ କରି ଫିଲ୍ମ କଲା ପରେ ଆପଣ ଫିଲ୍ମ ନ ଦେଖି କହିବେ କପି କରୁଛନ୍ତି, ଇଏ ଏମିତି କରିଛି, ସେ ସେମିତି କରିଛି। ସବୁବେଳେ ଜଜମେଣ୍ଟ। ଆପଣ ଜଜମେଣ୍ଟ ଦେବାକୁ କିଏ? ଆପଣ କାହିଁ କାହାକୁ ଜଜମେଣ୍ଟ ଦେବେ? ଏମିତି କରି କରି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକି ଆଜି ବୁଡ଼ିବାକୁ ବସିଛି। କିଛିଟା ୟୁଟ୍ୟୁବର, ବ୍ଲଗର ନିଜ ଚ୍ୟାନେଲକୁ ହାଇଲାଇଟ୍ କରିବା ପାଇଁ, କିଛିଟା ସୋସିଆଲ ମିଡ଼ିଆର ଚ୍ୟାନେଲ ନିଜ ହାଇଲାଇଟ୍ ହେବା ପାଇଁ ଏଇସବୁ କରିଚାଲିଛନ୍ତି। ଆ ପାଇଁ ମୁଖ୍ୟ କିଏ ଦାୟୀ? ସେଇମାନେ ହିଁ ଦାୟୀ। ଆପଣମାନେ ଯଦି ଫିଲ୍ମଟାକୁ ଉପରକୁ ନେବାକୁ ଚିନ୍ତା କରିବେ, ତାହେଲେ ସବୁବେଳେ ଭଲ ପଜିଟିଭ୍ ଆନ୍ସର୍ କହିବେ। ଯେତେବେଳେ ଦେଖିବ ନେଗେଟିଭ୍, କାହିଁକି ଆପଣ ଏମିତି ନେଗେଟିଭ୍ କରୁଛନ୍ତି? ଏ ନେଗେଟିଭ୍ କରିବା ଦ୍ୱାରା ଆମର ଫିଲ୍ମ ଲାଇନ୍ କ୍ଷତି ହେଉଛି। ଆପଣ ଥରେ ଚିନ୍ତା କରନ୍ତୁ, ଏଇଟା ଠିକ୍ ନା ଭୁଲ? ଏମିତି କହିକି ଆପଣ ଫିଲ୍ମ ଲାଇନ୍ଟାକୁ ବନ୍ଦ କରିଦେବେ, କିନ୍ତୁ ଫିଲ୍ମ ଲାଇନ୍ ଉପରେ ଯେଉଁମାନେ ନିର୍ଭର, ଯେଉଁ କଳାକାର ଭାଇମାନେ ଆମ ନିର୍ଭର କରୁଛନ୍ତି, ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି, ସେମାନେ କେମିତି ଚଳିବେ? ଫିଲ୍ମଟା ନ ଦେଖି ବହୁତ ଲୋକ ଜଜମେଣ୍ଟ ଦେଉଛନ୍ତି, ଏଇଟା କପି ଫିଲ୍ମ, ଏଇଟା ଏ ଫିଲ୍ମ, ସେ ଫିଲ୍ମ। ଥରେ ଚିନ୍ତା କରନ୍ତୁ, ସେ ଫିଲ୍ମଟା କରିବା ପାଇଁ ତାଙ୍କୁ କେତେ ପଇସା ଖର୍ଚ୍ଚ ହେଇଛି, କେତେ କଳାକାର ଇନଭଲ୍ଭ, ଦିନ ନାହିଁ ରାତି ନାହିଁ ପରିଶ୍ରମ କରିଛନ୍ତି। କପି ହେଲେ ବି ଆମ ଓଡ଼ିଶାରେ କଷ୍ଟ କରି ତ ଫିଲ୍ମଟା କରିଛନ୍ତି। ତାକୁ ଦେଖନ୍ତୁ କି ନ ଦେଖନ୍ତୁ, ତାଙ୍କୁ ଏମିତି କାହିଁ ଆପଣ ଭ୍ୟୁ ଦେଇକି ତାଙ୍କୁ ନଷ୍ଟ କାହିଁ କରୁଛନ୍ତି? ସିଏ ତାଙ୍କର କର୍ମ କରି ଚାଲିଛନ୍ତି, ଫିଲ୍ମ କରୁଛନ୍ତି, ପ୍ରମୋସନ୍ କରୁଛନ୍ତି। ଆଜ୍ଞା, ଆସନ୍ତୁ, ଫିଲ୍ମଟି ଦେଖନ୍ତୁ। କିଛି ଲୋକ ଫିଲ୍ମ ନ ଦେଖି ତା ଉପରେ ବକ୍ତବ୍ୟ ଦେଉଛନ୍ତି, ଏ ଫିଲ୍ମଟି ଖରାପ ହେଇଛି, ଗୀତଟି କପି ହେଇଛି, ଏଟା କବାଡ଼ିଆ, ସେଟା କବାଡ଼ିଆ। ଏମିତି କାହିଁ କହୁଛନ୍ତି? ଏମିତି କହିବାଟା ଠିକ୍ ହେଉନି। ଯଦି ମୋ ବକ୍ତବ୍ୟ ଭୁଲ ଥାଏ, ଆପଣ ମୋତେ କ୍ଷମା କରିଦେବେ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।